ସମସ୍ତଙ୍କୁ ସ୍ୱାଗତ। ଯଦି ଆଗାମୀ ଓଏସ୍ଏସ୍ସି ସଂଯୁକ୍ତ ନିଯୁକ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ଆସନ୍ତୁ ଏହାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକୁ ବହୁତ ସରଳ ଭାବେ ବୁଝିନେବା। ଆଚ୍ଛା, ତେବେ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ ଆଲୋଚନା କରିବା। ପ୍ରଥମେ ପରୀକ୍ଷାର ଗୋଟେ ସାଧାରଣ ସୂଚନା, ତାପରେ କିଛି ଗୁରୁତ୍ୱପୂର୍ଣ୍ଣ ତାରିଖ, ପରୀକ୍ଷା କେମିତି ହେବ, ମାର୍କ କେମିତି ମିଳିବ, ଆଉ ଶେଷରେ କିଛି ବହୁତ ଜରୁରୀ ନିୟମ ଯାହା ସମସ୍ତଙ୍କୁ ଜାଣିବା ଦରକାର। ତେବେ ପ୍ରଥମେ ଆରମ୍ଭ କରିବା ଏଇ ଯୋଉ ଓଏସ୍ଏସ୍ସି ସଂଯୁକ୍ତ ପରୀକ୍ଷା କଥା ଆମେ କହୁଛୁ, ଏଇଟା ପ୍ରକୃତରେ କେଉଁ କେଉଁ ପଦବୀ ପାଇଁ ହେଉଛି? ହଁ, ତେବେ ଏହି ସଂଯୁକ୍ତ ନିଯୁକ୍ତି ପ୍ରକ୍ରିୟାଟି ମୁଖ୍ୟତଃ 3ଟି ପଦବୀ ପାଇଁ କରାଯାଉଛି। ସେଗୁଡ଼ିକ ହେଲା ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନଷ୍ଟେବଲ। ଆଚ୍ଛା, ଏବେ ଆସିବା ସବୁଠୁ ବଡ଼ ପ୍ରଶ୍ନପୁରକୁ। ପ୍ରାୟ ସମସ୍ତଙ୍କ ମନରେ ଥିବ ଯେ ପରୀକ୍ଷାଟା କେବେ ହେବ, ତାରିଖ କ'ଣ? ତେବେ ସମୟସୀମା ଉପରେ ଟିକେ ନଜର ପକାନ୍ତୁ। ଯେମିତିକି ଦେଖାଯାଉଛି 2026 ଏପ୍ରିଲ ମାସରୁ ପରୀକ୍ଷା ପ୍ରକ୍ରିୟା ଆରମ୍ଭ ହେବାର ସମ୍ଭାବନା ଅଛି, ଆଉ ଏହା ମେ ମାସର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ଏଥିରୁ ପ୍ରସ୍ତୁତି ପାଇଁ ଗୋଟେ ସ୍ପଷ୍ଟ ଧାରଣା ମିଳିଯାଉଛି। ଠିକ୍ ଅଛି, ତାରିଖ ତ ଜଣାପଡ଼ିଗଲା, ହେଲେ ପରୀକ୍ଷାଟା ହେବ କେମିତି? ମାନେ ପେପରରେ ନା ଆଉ କିଛି ଉପାୟରେ? ଏଇଟା ଗୋଟେ ବହୁତ ଜରୁରୀ କଥା। ମନେ ରଖିବାକୁ ହେବ ଯେ ଏଇଟା ପାରମ୍ପରିକ ପେପର ପେନ୍ ପରୀକ୍ଷା ନୁହେଁ, ଏହା ହେଉଛି ଏକ କମ୍ପ୍ୟୁଟର ଆଧାରିତ ଅନଲାଇନ୍ ଟେଷ୍ଟ। ତେଣୁ କମ୍ପ୍ୟୁଟରରେ ପରୀକ୍ଷା ଦେବାର ଅଭ୍ୟାସ ରହିବା ନିହାତି ଦରକାର। ହଉ, ତେବେ ପୁରା ଚୟନ ପ୍ରକ୍ରିୟାଟାକୁ 2ଟି ମୁଖ୍ୟ ଭାଗରେ ବଣ୍ଟାଯାଇଛି। ପ୍ରଥମ ପର୍ଯ୍ୟାୟ ହେଉଛି ଲିଖିତ ପରୀକ୍ଷା, ଯେଉଁଥିରେ ଜ୍ଞାନ ପରଖାଯିବ, ଆଉ ଏଥିରେ ଯେଉଁମାନେ ପାସ୍ କରିବେ ସେମାନେ ହିଁ ଦ୍ୱିତୀୟ ପର୍ଯ୍ୟାୟ ମାନେ ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଯାଇପାରିବେ। ଚାଲନ୍ତୁ ଏବେ ଟିକେ ଭିତରକୁ ଯିବା ଆଉ ଦେଖିବା ଏହି ଲିଖିତ ପରୀକ୍ଷାରେ ପ୍ରକୃତରେ କ'ଣ କ'ଣ ଅଛି, କେଉଁ ବିଷୟରୁ ପ୍ରଶ୍ନ ଆସିବ ଆଉ ମାର୍କ କେମିତି ବଣ୍ଟା ହୋଇଛି। ଦେଖନ୍ତୁ, ପୁରା ଲିଖିତ ପରୀକ୍ଷାଟି ହେଉଛି 100 ମାର୍କର। ହଁ, ଠିକ୍ ଶୁଣିଲେ, ମୋଟ 100 ମାର୍କ। ଏହି 100 ମାର୍କ ଉପରେ ହିଁ ପ୍ରାର୍ଥୀଙ୍କର ପ୍ରଦର୍ଶନକୁ ମପାଯିବ, ଆଉ ଏହା ହିଁ ମେରିଟ୍ ଲିଷ୍ଟର ମୁଖ୍ୟ ଆଧାର ହେବ। ଆଉ ଏ ଯୋଉ 100 ମାର୍କ କଥା କୁହାଗଲା, ସେଟା ମୁଖ୍ୟତଃ କେତୋଟି ବିଷୟରେ ବାଣ୍ଟି ହୋଇଛି, ଯେମିତିକି ଇଂରାଜୀ, କମ୍ପ୍ୟୁଟର ଆଉ ସାଧାରଣ ଅଧ୍ୟୟନ। ତେଣୁ ସଫଳତା ପାଇବାକୁ ହେଲେ ଏସବୁ ବିଷୟ ଉପରେ ଭଲ ଦକ୍ଷତା ରହିବା ଦରକାର। ଆଚ୍ଛା, ଏସବୁ ତ ଥିଲା ମୁଖ୍ୟ କଥା। ଏବେ ଚାଲନ୍ତୁ କିଛି ଏମିତି ନିୟମ ବିଷୟରେ ଜାଣିବା ଯାହା ବହୁତ ଛୋଟ ମନେ ହେଲେ ବି ପରୀକ୍ଷା ଫଳାଫଳ ଉପରେ ବଡ଼ ପ୍ରଭାବ ପକାଇପାରେ। ଏହି ସଂଖ୍ୟାଟିକୁ ଭଲ ଭାବେ ଦେଖନ୍ତୁ, -0.25। ଏଟା ହେଉଛି ସେହି ମାର୍କ ଯାହା ପ୍ରତ୍ୟେକ ଭୁଲ ଉତ୍ତର ପାଇଁ କଟିବ। ଏହାର ସିଧାସଳଖ ଅର୍ଥ ହେଉଛି ପରୀକ୍ଷାରେ ନେଗେଟିଭ୍ ମାର୍କିଂ ରହିଛି। ପ୍ରତିଟି ଭୁଲ ଉତ୍ତର ପାଇଁ 0.25 ମାର୍କ କମିଯିବ। ଏଇଟା ପୁରା ଗେମ୍ ଚେଞ୍ଜ କରିଦିଏ। ଭାବି ଦେଖନ୍ତୁ, 4ଟା ଭୁଲ ଉତ୍ତର ଦେଲେ ଗୋଟିଏ ଠିକ୍ ଉତ୍ତରର ମିଳିଥିବା ମାର୍କ ପୁରା କଟିଯିବ। ତେଣୁ ଯେଉଁ ପ୍ରଶ୍ନର ଉତ୍ତର ଜଣା ନାହିଁ, ତାକୁ ଛାଡ଼ିଦେବା ବୁଦ୍ଧିମାନର କାମ ହୋଇପାରେ। ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବିଧା ବି ଅଛି। ତାହା ହେଲା ପ୍ରଶ୍ନପତ୍ରର ଭାଷା। ପ୍ରଶ୍ନଗୁଡ଼ିକ ଉଭୟ ଇଂରାଜୀ ଆଉ ଓଡ଼ିଆରେ ଥିବ। ଏହାଦ୍ୱାରା ପ୍ରଶ୍ନ ବୁଝିବା ବହୁତ ସହଜ ହୋଇଯିବ। ହେଲେ ଏଠି ଗୋଟିଏ କଥା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦିଓ ବାକି ସବୁ ପ୍ରଶ୍ନ 2ଟି ଭାଷାରେ ମିଳିବ, ଇଂରାଜୀ ବିଭାଗର ପ୍ରଶ୍ନଗୁଡ଼ିକ କେବଳ ଇଂରାଜୀ ଭାଷାରେ ହିଁ ରହିବାର ସମ୍ଭାବନା ଅଧିକ। ତେବେ ପରୀକ୍ଷାର ପୁରା ଢାଞ୍ଚା ଏବେ ସ୍ପଷ୍ଟ। କେବେ ପରୀକ୍ଷା, କେମିତି ହେବ, କ'ଣ ପଢ଼ିବାକୁ ପଡ଼ିବ ଆଉ କେଉଁ ନିୟମ ମାନିବାକୁ ହେବ, ସବୁ ଜଣାପଡ଼ିଗଲା। ଏବେ ପ୍ରଶ୍ନ ଉଠୁଛି, ଏହି ସବୁ ତଥ୍ୟକୁ ଆଧାର କରି ସବୁଠୁ ଭଲ ପ୍ରସ୍ତୁତିର ରାସ୍ତା କ'ଣ ହେବା ଉଚିତ? କାରଣ ସଠିକ୍ ଯୋଜନା ହିଁ ଶେଷରେ ସଫଳତା ଆଣିଦେବ।